ସବୁଦିନ ଭଳି ଶ୍ରମିକ ଭାବେ ନିଜ ନିଜର ଡ୍ୟୁଟି କରୁଥିଲେ, କିନ୍ତୁ କିଏ ବା ଜାଣିଥିଲା ଏଥର ଡ୍ୟୁଟି କରିବା ତାଙ୍କ ଜୀବନର ଶେଷ ଦିନ ହୋଇଯିବ ବୋଲି। ସବୁଦିନ ପାଇଁ କମ୍ପାନୀରେ କାର୍ଯ୍ୟ କରୁଥିବା ଦୁଇ ଶ୍ରମିକଙ୍କ ଜୀବନଦୀପ ଲିଭିଗଲା। ଶ୍ରମିକମାନେ କାର୍ଯ୍ୟ କରୁଥିବା ସମୟରେ ହଠାତ୍ ରୁଙ୍ଗଟା ମାଇନ୍ସ କମ୍ପାନୀରେ ବଡ଼ ଧରଣର ଅଘଟଣ ଘଟିଛି। ଭୁଶୁଡ଼ି ପଡ଼ିଲା ମାଇନ୍ସ କମ୍ପାନୀର ମେକାନିକାଲ ଷ୍ଟ୍ରକ୍ଚର, ଯାହାଫଳରେ ଅକାଳରେ ଚାପି ହୋଇ ଚାଲିଗଲା ଦୁଇ ଶ୍ରମିକଙ୍କ ଜୀବନ। ଏଭଳି ଏକ ଅଘଟଣ ଘଟିଛି ଢେଙ୍କାନାଳ ଜିଲ୍ଲା ରୁଙ୍ଗୁଟା ମାଇନ୍ସ କମ୍ପାନୀରେ। ମାଇନ୍ସ କମ୍ପାନୀର ମେକାନିକାଲ ଷ୍ଟ୍ରକ୍ଚର ଭୁଶୁଡ଼ି ଯିବାରୁ ଦୁଇ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏହା ସହ ପାଞ୍ଚ ଜଣ ଗୁରୁତର ଆହତ ହୋଇଛନ୍ତି। ଆଜି ସକାଳୁ ସକାଳୁ ଘଟିଗଲା ଏଭଳି ଅଘଟଣ। ଘଟଣାସ୍ଥଳରେ କମ୍ପାନୀ କର୍ତ୍ତୃପକ୍ଷ ଓ କର୍ମଚାରୀମାନେ ପହଞ୍ଚି ଚାପି ହୋଇ ରହିଥିବା ଶ୍ରମିକଙ୍କ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଆଉ କେଉଁଭଳି ଅବସ୍ଥା ହୋଇଛି ତାହାର ଦୃଶ୍ୟ ଆପଣ ଦେଖିପାରୁଥିବେ। କେଉଁ ପରିସ୍ଥିତିରେ ଏତେ ବଡ଼ ଦୁର୍ଘଟଣା ଘଟିଲା ତାକୁ ନେଇ ତନାଘନା ମଧ୍ୟ ଆରମ୍ଭ ହୋଇଛି। ତେବେ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଏବଂ ଗୁରୁତର ହୋଇଥିବା ଶ୍ରମିକମାନଙ୍କ ମଧ୍ୟରୁ କିଛି ରାଜ୍ୟ ବାହାରର ଶ୍ରମିକ ହୋଇଥିବା ଅନୁମାନ କରାଯାଉଛି। ଢେଙ୍କାନାଳ ଜିଲ୍ଲାରୁ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।